ଆଜିର ରାଶିଫଳ। ମେଷ ରାଶି ହର୍ଷଯୁକ୍ତ ବିଶୁଦ୍ଧଭାଷୀ ଓ ଧନଶାଳୀ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ଉତ୍ତମ ପତ୍ନୀ ଲାଭର ସୂଚନା ମିଳୁଛି। ମଧୁରଭାଷୀ ହେବେ। ସମ୍ପତ୍ତି ଓ ପୁତ୍ରବାନ ହେବେ। ଧନ ସଞ୍ଚୟ କରିପାରନ୍ତି। ସୁସ୍ଥ ରହିବେ। ବୃଷ ରାଶି ଶାସ୍ତ୍ରପଟୁ ହେବେ। ପୁଣ୍ୟଦେହୀ ହୋଇପାରନ୍ତି। ସୁବର୍ଣ୍ଣାଦି ଯୁକ୍ତ ହେବେ। ରୂପବାନ ଓ ରାଜବଂଶ ପୂଜିତ ହୋଇପାରନ୍ତି। ବିଦ୍ୱାନ ହେବେ। ସ୍ପଷ୍ଟବାଦୀ, ସ୍ୱାଭିମାନୀ ଓ କର୍ମପରାୟଣ ହେବେ। ମିଥୁନ ରାଶି ଆଳସ୍ୟ ପରାୟଣ ହୋଇପାରନ୍ତି। ମିତବ୍ୟୟ ହେବେ। ଉଦାର ସ୍ୱଭାବର ହେବେ। ଅନ୍ୟକୁ ଠକିବାର ଇଚ୍ଛା ରଖି ଦୁଷ୍ଟ ଲୋକଙ୍କୁ ଆଶ୍ରୟ ଦେବେ। ବୃହସ୍ପତାୟ ନମଃ ଜପିଲେ ରିଷ୍ଟ ଖଣ୍ଡନ ହେବ। କର୍କଟ ରାଶି ସାମର୍ଥ୍ୟବାନ ହେବେ। ସରକାରୀ ଶତ୍ରୁର ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଯାନବାହନ ସୁଖ ମିଳିବ। ପରାକ୍ରମୀ ହେବେ। ମହିଳାମାନଙ୍କ ପ୍ରିୟ ପାତ୍ର ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ଥ ରହିବେ। ସିଂହ ରାଶି ସତ୍କର୍ମୀ, ସର୍ବପ୍ରିୟ ଓ ପିତୃମାତୃ ଭକ୍ତ ହେବେ। ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ ହୋଇପାରନ୍ତି। ଧନବାନ ହେବେ। କାହାରି ଅଧୀନତା ସ୍ୱୀକାର କରିବେ ନାହିଁ। ରାଜନୀତିଜ୍ଞ ହେବେ। ବ୍ୟବସାୟ ଲାଭପ୍ରଦ ହେବ। କନ୍ୟା ରାଶି ସରକାରଙ୍କ ପରାମର୍ଶଦାତା ହୋଇପାରନ୍ତି। ସ୍ୱୀକୃତି ସମ୍ପନ୍ନ ହେବେ। ସକଳ ଶାସ୍ତ୍ର ଜ୍ଞାତା, ବ୍ରତାକର୍ତ୍ତା ଓ ଦେବଦ୍ୱିଜ ପରାୟଣ ହେବେ। ରାଜକୁଲ୍ୟ ଧନୀ ହେବେ। କୃପଣ ସ୍ୱଭାବର ହୋଇପାରନ୍ତି। ତୁଳା ରାଶି ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ଧନ ଲାଭରୁ ବଞ୍ଚିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସେବା ଓ ପରୋପକାରୀକୁ ଜୀବନର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ବିଛା ରାଶି ଶାସ୍ତ୍ରାଭ୍ୟାସୀ ହେବେ। ବିନୀତ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ସ୍ତ୍ରୀ ଧନ ହେତୁ ସୁଖୀ ହେବେ। ମନ୍ତ୍ରଣା ଶକ୍ତିଯୁକ୍ତ ଓ କାବ୍ୟକର୍ତ୍ତା ହେବେ। ଭାଗ୍ୟଶାଳୀ ହେବେ। ଧନବାନ ହୋଇପାରନ୍ତି। ଜୟଶୀଳ ହେବେ। ଧନୁରାଶି କଳ କୌଶଳ ପ୍ରୟୋଗ କରି ଶତ୍ରୁ ନାଶ କରିପାରନ୍ତି। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ହେବେ। ଜ୍ୟୋତିଷ ଶାସ୍ତ୍ରରେ ରୁଚି ରହିବ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଉଦାର ସ୍ୱଭାବର ହେବେ। ମକର ରାଶି ଉତ୍ତମ ମିତ୍ର ସହିତ ପୁତ୍ର ଲାଭର ସୂଚନା ମିଳୁଛି। ମନ୍ତ୍ର ଶାସ୍ତ୍ରାଦି ଆୟତ୍ତ କରିବେ। ଧର୍ମ କାର୍ଯ୍ୟରେ ଧନ ବ୍ୟୟ କରି ପ୍ରଶଂସାର ପାତ୍ର ହେବେ। ସେବା ଓ ପରୋପକାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରିପାରନ୍ତି। କୁମ୍ଭ ରାଶି ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟୀ ହେବେ। ଧନ ଲାଭ ହେବ। ବନ୍ଧୁବର୍ଗ ସହ ନିଜେ ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସୁଖୀ ହେବେ। ମୀନ ରାଶି ଥଣ୍ଡା କଫଜନିତ ସାମାନ୍ୟ କ୍ଲେଶ ଅନୁଭବ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ଏକାନ୍ତ ସାଧନା ଫଳବର୍ତ୍ତୀ ହେବ। ଚକ୍ଷୁରେ ପୀଡ଼ା ଉପୁଜିପାରେ। ଗୁପ୍ତ ବିଦ୍ୟାରେ ରୁଚି ରହିବ। ଜ୍ଞାନୀ ହୋଇପାରନ୍ତି।